ଯେତିକି ସମ୍ମାନ ମିଳିବା କଥା ପାଇକମାନଙ୍କୁ ସେତିକି ସମ୍ମାନ ଏବେ ସେତିକି ସମ୍ମାନ ମିଳିବା ପାଇଁ ଯାଉଛି ବା ଯେଉଁ ଅନାଲୋଚିତ ଦିଗ ଥିଲା ପାଇକମାନଙ୍କ ବୀରତ୍ୱର ଗାଥା କଥା ଏବେ ଆଲୋଚନାକୁ ଆସିଛି। ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। କଥା ଉଠୁଛି ପାଇକ, କଥା ଉଠୁଛି ଅଶୋକ କଥା। ସେତେବେଳେ ଆପଣମାନେ ସମସ୍ତେ ଜାଣିଛନ୍ତି କଳିଙ୍ଗରେ ରଜା ନଥିଲେ କିନ୍ତୁ ଲଢ଼େଇ ଚାଲିଥିଲା। ଏ ଯେଉଁ ପାଇକ ଶବ୍ଦ, ଏଠି ବିନା ରଜାରେ ବି ପାଇକ ଲଢ଼େଇ କରିପାରୁଥିଲେ। ଏମାନେ କୃଷି ସମୟରେ କୃଷି କରୁଥିଲେ, ଯୁଦ୍ଧ ସମୟରେ ଯୁଦ୍ଧ କରୁଥିଲେ। ଏ ଯେଉଁ ପୁରୁଣା ବହୁତ ଦିନ ଧରି ଏମାନେ ଏଇ ପାଇକ ପରମ୍ପରାକୁ ବଜାଇ ରଖିଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ଇଂରେଜ ଆସିଲା ପରେ ଆମେ ପାଇକ ସଂଗ୍ରାମ କଥା ଆମେ କହୁଛେ, ଯାହା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଇଏ ଯେଉଁ ଇତିହାସକୁ ଆମର ଉପସ୍ଥିତ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ପ୍ରକାର କଥା କରିଛନ୍ତି, କିନ୍ତୁ ମୋଦୀ ସରକାର ଆସିଲା ପରେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ବାବୁ ଏହାର ଯେଉଁ ଉପଯୁକ୍ତ ଉପସ୍ଥାପନା କଲେ, ଯେମିତି ବରୁଣେଇରେ ପାଇକ ସ୍ମାରକୀ ହେବ, ତା ମଧ୍ୟ ଏକ ପ୍ରଶ୍ନବାଚୀ ହୋଇକି ବର୍ତ୍ତମାନ ସୁଦ୍ଧା ରହିଛି। ଆଶା କରୁଛୁ ଏହା ନିଶ୍ଚିନ୍ତ ଭାବେ ଧର୍ମେନ୍ଦ୍ର ବାବୁଙ୍କ ଏବଂ ମୋଦୀ ସରକାର ଏବଂ ରାଜ୍ୟ ସରକାରଙ୍କ ଇଚ୍ଛାରେ ଏଇଟା ହଉ। ଏହା ମଧ୍ୟ ରାଜ୍ୟବାସୀଙ୍କର ଏକାନ୍ତ ଆଗ୍ରହ, ବହୁ ଉଦ୍ୟମ ଚାଲିଛି, ଏପର୍ଯ୍ୟନ୍ତ ମଧ୍ୟ ସଠିକ୍ ଭାବେ ତାକୁ ସମ୍ମାନ ଦିଆଯାଇପାରୁନି। ଯଦି ପାଇକ ସ୍ମାରକୀ ହୋଇଯିବ, ଆମେ ଜାଣିବା, ସାରା ଦେଶ ଜାଣିବ, ସାରା ବିଶ୍ୱ ଜାଣିବ ପାଇକମାନଙ୍କୁ ଏବଂ ପାଇକ ସ୍ମାରକୀ ଆଉ ଏ ଓଡ଼ିଆ ଜାତିକୁ ଠିକ୍ ସଠିକ୍ ସମ୍ମାନ ମିଳିଲା ବୋଲି।